ତାଙ୍କୁ ସେଇଟା ତ ଆମେ ଶୁଣିଛୁ। ଶୁଣ ଶୁଣ ଛେଳିର ପେଟ ପୁରେଇ ଦେବ ଯିଏ ତାକୁ ଆମେ କେତେ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଦିଆଯିବ। କେତେ? ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ତାକୁ ଦିଆଯିବ। ସମସ୍ତେ କ'ଣ କଲେ ନା ଅଛି ସକାଳ ଆସି ପହଞ୍ଚିଗଲେ କହିଲେ ଆଜ୍ଞା ମୁଁ ଆଣିବି ସେମିତି ନା ସେମିତି ହେବନି। ଜଣେ ଜଣେ ଆସିବ, ଜଣେ ଜଣଙ୍କୁ ଦିଆଯିବ। ଯିଏ ପୁରେଇ ଦେବ ଆଉ ରାଜସଭା ସନ୍ଧ୍ୟାବେଳ ଆସିବ। ରାଜସଭାରେ କ'ଣ କରାଯିବ? ଛେଳିକି ଆମେ ଖାଇବାକୁ ଦେବୁ। ଯଦି ଛେଳି ନ ଖାଇଲା ଜାଣିବ ଛେଳିର ପେଟ ପୁରିଛି। ଯଦି ଖାଇଲା ପେଟ ପୁରୁନି। ସେ କ'ଣ କଲେ ନା ଜଣକ ପାଳି ପଡ଼ିଲା, ସେ ତାର ନେଲା ସକାଳୁ କ'ଣ କଲା ନା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପୁରା ଭଲ କିଣି ଘାସ ଫାସ ଦେଇକି ପତ୍ର ଦେଇକି ଧୁମ୍ ସରେଇଲା ଛେଳି ପେଟ ଟୁମ୍। କିନ୍ତୁ ସନ୍ଧ୍ୟାବେଳକୁ ଆସି ରାଜସଭାରେ ପହଞ୍ଚିଗଲା ପରେ ଛେଳିକି ରଜା କ'ଣ କଲେ ନା ଚଣା ଦେଖେଇଦେଲେ, ସେ ଛେଳି ଖାଇଦେଲା। ତା ଯେତେ ଖାଇଥିଲେ ଛେଳି ସେତେ ଖାଇବ ହେଲା। ଭାରି ଲୋଭି ସିଏ ଖାଇଲା। ଏମିତି ଗଲା। ତାପରେ ତବେ ସବୁ ଚାଲିଲା। ରାଜ୍ୟ ସାରା ଲୋକ ସମସ୍ତେ କ'ଣ କଲେ ଛେଳିର ପେଟ ପୁରେଇବା ଚେଷ୍ଟା କଲେ, କିନ୍ତୁ କେହି ପୁରେଇ ପାରିଲେ ନାହିଁ ହେଲା। ଜଣେ ରାଜ୍ୟର ଶେଷ ମୁଣ୍ଡରେ ଜଣେ ଗୋଟେ ଆଶ୍ରମ ଥାଏ। ସେ ସାଧୁ ଜଣେ ଥାନ୍ତି। ସେ ସାଧୁ କ'ଣ କଲେ ରଜା ତ ସମସ୍ତଙ୍କୁ ଚୁଟିଂ କରୁଛନ୍ତି, ଆଚ୍ଛା ହେଉଛି ରଜାଙ୍କୁ ଆମେ ଟିକେ ଶିଖେଇବା। ସେ କ'ଣ କଲେ ନା ଭୋର ପହଞ୍ଚି ଯାଇକି କହିଲେ ଆଉ ତ କେହି ନାହାନ୍ତି, ତାଙ୍କ ପାଳି ଅଛି। ସେ କ'ଣ କଲେ ନା ଭୋର ପହଞ୍ଚିଗଲେ। କହିଲେ ମଣିମା ଛେଳିଟା ପାଳି ମୋର ଆଜ୍ଞା। କହିଲେ ଏତେ ଭୋର? କହିଲେ ଆଜ୍ଞା ଦୁନିଆ କାମ ଆଶ୍ରମ ଅଛି, ମୁଁ ଛେଳିଟି ନେମି ବାନ୍ଧିମି, ଆଶ୍ରମ କାମ କରିମି, ପୁଣି ଯଜ୍ଞ ଅଛି, ଦୁନିଆ କାମ ଅଛି ନା, ସବୁ ସାରିକି ପୁଣି ଛେଳି ପେଟ ପୁରେଇମି। ସେ କ'ଣ କଲେ ନା ନେଇକି ଆଶ୍ରମର ଗୋଟେ ଖୁଣ୍ଟରେ ବାନ୍ଧିଦେଲେ। ପୁରା ଦିନମାନ ଯାକ ଖାଲି ଆଶ୍ରମ କାମ କଲେ, ଛେଳିକି ଜମା ଖାଇବାକୁ ଦେଲେ ନାହିଁ। କ'ଣ କଲେ ନା ଠିକ୍ 4ଟା ବେଳେ ଆମ୍ବ ପତ୍ର ଟାଣି ଆଣିଲେ, ଡାଳ ଭାଙ୍ଗି ଆଣିଲେ, ଛେଳିକି ଦେଖେଇଲେ। ଛେଳି ତ ପ୍ରବଳ ଭୋକ ନାଗିଥାଏ, ସେ ଖାଇବାକୁ ଗଲା, ଗୋଟେ ପାର ଦେଲେ। ଛେଳି ଗଲା ମେମେ ହେଲା, ଫେର ଏପଟେ ଦେଖିଲା, ଫେର ପିଟିଲା। ଯେତେବେଳେ ସେ ଖାଇବାକୁ ଆସୁଥାଏ ସେତେବେଳେ ତାକୁ ତା ମୁହଁକୁ ଦେଲେ ପାର। ଛେଳି କଲା ରେ ମୁଁ ସିନା ଖାଇବାକୁ ଗଲାବେଳେ ମୋତେ ମାରୁଛି, ମୁଁ ଆଉ ଖାଇବେନି କି ମାଡ଼ ଖାଇବେନି। ଛେଳି ପେଟ ଦେଖେଇଦେଲେ, ପାଟିକି ଦେଖେଇଲେ ପତ୍ର। ସେ କ'ଣ କଲା ନା ଏପଟ ମୁହଁ କଲା, ପୁଣି ସେ ସେପଟ ମୁହଁ କଲା, ଆଉ ଡରିଗଲା, ଡାଙ୍ଗୁ ଖାଲି ଅନେଇଲା, ଆଉ ସିଏ ଜମା ଖାଇଲା ନାହିଁ। ସେଇଠି କ'ଣ କଲେ ସାଧୁ କହିଲେ ଛେଳିର ପେଟ ପୁରିଗଲା। ସେଠି ସେ କ'ଣ କଲେ ତାକୁ ନେଇକି କ'ଣ କଲେ ନା ରାଜସଭାକୁ ନେଲେ। ଠିକ୍ ସନ୍ଧ୍ୟାବେଳକୁ ନେଇକି ପହଞ୍ଚିଲେ, ସମସ୍ତେ ଠୋ ଠୋ ହସିଲେ। ଆରେ ଛେଳିର ପେଟ ପୁରି ଯାଇଥିଲା ବେଳେ ଆମର ସେ ଖାଇଲା, କେତେ ପଟେ ଥିଲେ, ଆଜି ଇଏ ସାଧୁ ଆଜି କଟା ହବ, ଆଜି ମୁଣ୍ଡ